ଓଡ଼ିଶାର ଦୁର୍ଗମ ଭୂଦୃଶ୍ୟର ହୃଦୟରେ ଜଣେ ନିର୍ଭୀକ ଯୋଦ୍ଧା ବ୍ରିଟିଶ ସାମ୍ରାଜ୍ୟର ଶକ୍ତିକୁ ବିରୋଧ କରିବାକୁ ଉଠିଥିଲେ। ଏହା ହେଉଛି ଶହୀଦ ମାଧୋ ସିଂହଙ୍କ କାହାଣୀ, ଜଣେ ଆଦିବାସୀ ଜମିଦାର ଯାହାଙ୍କ ସାହସ ଏବଂ ବଳିଦାନ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଆଶାର ଆଲୋକ ପାଲଟିଥିଲା ଏବଂ ସେ ବିଦ୍ରୋହର ବର୍ଣ୍ଣି ଥିଲେ ମାଧୋ ସିଂହ। 1768 ମସିହାରେ ବଡ଼ଗଡ଼ ଜିଲ୍ଲାର ଘେସ୍ ଗ୍ରାମରେ ଜନ୍ମଗ୍ରହଣ କରିଥିବା ମାଧୋ ସିଂହ ତାଙ୍କ ପିତା ଅର୍ଜୁନ ସିଂହଙ୍କଠାରୁ 20ଟି ଗାଁ ଜମିଦାରୀ ଉତ୍ତରାଧିକାରୀ ଭାବେ ପାଇଥିଲେ। ଯୁବାବସ୍ଥାରୁ ଯୁଦ୍ଧ ଏବଂ ନେତୃତ୍ୱ କଳାରେ ତାଲିମପ୍ରାପ୍ତ ମାଧୋ ସିଂହ ଆଦିବାସୀ ଲୋକଙ୍କ ଉପରେ ବ୍ରିଟିଶମାନଙ୍କର ଶୋଷଣ ପାଇଁ ଗଭୀର ଭାବେ ବିଚଳିତ ହୋଇଥିଲେ। ତାଙ୍କ ଜ୍ୱାଇଁ ନାରାୟଣ ସିଂହଙ୍କ ପ୍ରତି ଅନ୍ୟାୟ ତାଙ୍କ ପ୍ରତିରୋଧ କରିବାର ସଂକଳ୍ପକୁ ଜାଗ୍ରତ କରିଥିଲା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ମାଧୋ ସିଂହ ପ୍ରସିଦ୍ଧ ଭାବରେ କ୍ଷୁଧାର୍ତ୍ତମାନଙ୍କୁ ଖାଦ୍ୟ ଦେବା ପାଇଁ ବ୍ରିଟିଶ ଗୋଦାମରୁ ଶସ୍ୟ ଲୁଟି ନେଇଥିଲେ। ଏହି ସାହସିକ କାର୍ଯ୍ୟ ଯାହା ତାଙ୍କ ଲୋକଙ୍କ ମଧ୍ୟରେ ବିଦ୍ରୋହର ମନୋଭାବକୁ ପ୍ରଜ୍ୱଳିତ କରିଥିଲା। 1857 ମସିହାରେ ପ୍ରଥମ ଭାରତୀୟ ସ୍ୱାଧୀନତା ଯୁଦ୍ଧ ସମୟରେ ମାଧୋ ସିଂହ ଆଦିବାସୀ ଗୋଷ୍ଠୀ ଏବଂ ଜମିଦାରମାନଙ୍କୁ ଏକତ୍ରିତ କରିଥିଲେ। ବ୍ରିଟିଶ ସେନା ଉପରେ ଗରିଲା ଆକ୍ରମଣ ସଂଗଠିତ କରିଥିଲେ। ତାଙ୍କର ରଣନୈତିକ ମନ ଏବଂ ଭୂଖଣ୍ଡର ଘନିଷ୍ଠ ଜ୍ଞାନ ସହିତ ସେ ଏପରି ଆକ୍ରମଣର ନେତୃତ୍ୱ ନେଇଥିଲେ, ଯାହା ବ୍ରିଟିଶ ଯୋଗାଣ ଲାଇନକୁ କାଟି ଦେଇଥିଲା ଏବଂ ପ୍ରବଳ କ୍ଷତି କରିଥିଲା। ଏକ କିମ୍ବଦନ୍ତୀ ଯୁଦ୍ଧରେ ତାଙ୍କ ସୈନ୍ୟମାନେ ସିଙ୍ଗୋଡ଼ା ଘାଟ ଦଖଲ କରିଥିଲେ, ବ୍ରିଟିଶ ସେନାକୁ ବାଧା ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଦ୍ରୋହକୁ ଦମନ କରିବା ପାଇଁ ବାରମ୍ବାର ବ୍ରିଟିଶ ଶାସନ ପ୍ରୟାସ କରୁଥିଲେ, କିନ୍ତୁ ମାଧୋ ସିଂହଙ୍କ ଯୋଦ୍ଧା ଆତ୍ମା କେବେ ବିଚଳିତ ହୋଇନଥିଲା। 1858 ମସିହା ଦୀର୍ଘ ଯୁଦ୍ଧ ଏବଂ ତାଙ୍କର ଚାରି ପୁଅଙ୍କ ମୃତ୍ୟୁ ସମେତ ମହାକ୍ଷତି ପରେ ମାଧୋ ସିଂହଙ୍କୁ ବ୍ରିଟିଶମାନେ ବନ୍ଦୀ କରିଥିଲେ। ଡିସେମ୍ବର 31, 1858ରେ ତାଙ୍କୁ ଫାଶୀ ଦିଆଯାଇଥିଲା, ଯାହାଦ୍ୱାରା ସେ ଜଣେ ଶହୀଦ ଏବଂ ଆଦିବାସୀ ପ୍ରତିରୋଧର ପ୍ରତୀକ ଭାବେ ତାଙ୍କର ସ୍ଥାନକୁ ସୁଦୃଢ଼ କରିଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ମାଧୋ ସିଂହଙ୍କ ନିର୍ଭୀକ ଲଢ଼େଇ ସେହି ପିଢ଼ିର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଆଜି ଓଡ଼ିଶାର ଅଗଣିତ ଆଦିବାସୀ ଯୁବକମାନଙ୍କୁ ସଶକ୍ତ କରିବା ଏବଂ ଏକତାର ଆତ୍ମାକୁ ବଜେଇ ରଖିବା ପାଇଁ ଯୋଜନା ସହିତ ତାଙ୍କ ସ୍ମୃତିକୁ ସମ୍ମାନ କରୁଛି। ତାଙ୍କ ଜୀବନ ଆମକୁ ଶିଖାଏ ଯେ ସାହସ, ତ୍ୟାଗ ଏବଂ ନିଜ ଭୂମି ପ୍ରତି ପ୍ରେମ ଇତିହାସର ଗତି ବଦଳେଇ ଦେଇପାରେ। ଯଦି ଆପଣ ଏହି ସାହସିକତାର କାହାଣୀ ଦ୍ୱାରା ଅନୁପ୍ରାଣିତ ହୋଇଥାନ୍ତି, ତେବେ ଓଡ଼ିଶାର ଅଗଣିତ ନାୟକ ଏବଂ ସ୍ୱାଧୀନତା ପାଇଁ ସେମାନଙ୍କ ଲଢ଼େଇ ବିଷୟରେ ଅଧିକ ଶୁଣିବାକୁ ସବସ୍କ୍ରାଇବ୍ କରନ୍ତୁ।